सरस्वती आर्ट एंड क्राफ्ट क्लास को मु तुम मानको स्वागत करूछि। अभय मु चंदन आस सहज पद्धति रे चित्र सिखिबा सठिक प्रणाली रे रंग भरिबा अल्प खर्च रे स्वल्प परिश्रम रे आस आमे क्राफ्ट करिबा मन देई देखिबा आस भलो करि सिखिबा। पिला माने आमे आज गोटे प्रकार चित्र सिखिबा किंतु तीनटा मेथड रे सिखिबा तीन प्रकार रे करिबा। ମୁଁ ଆଜି ତୁମକୁ ଗଛ ଶିଖେଇବି କିନ୍ତୁ ତିନିଟା ମେଥଡ଼ରେ। ବର୍ତ୍ତମାନ ମୁଁ ତୁମକୁ ଏଇ ଯେଉଁ ଦେଖୁଛ ବର୍ତ୍ତମାନ କରାଯାଉଛି ଏଇ ଗଛଟି କେବଳ ଅଏଲ୍ ପାଷ୍ଟେଲ୍ସ କଲର୍ରେ। ପ୍ରଥମେ ହାତରେ ପାପୁଲିରେ ମୁଁ ଚାରିଟି ଅଏଲ୍ ପାଷ୍ଟେଲ୍ କଲର୍ ଧରିଲି, ଡିପ୍ ବ୍ଲୁ, ଲାଇଟ୍ ଗ୍ରୀନ୍, ଡିପ୍ ଗ୍ରୀନ୍, ୟେଲୋ। ତାକୁ ଦେଖ ମୁଁ ଯେମିତି ଘଷିକି ଲଗାଉଛି ସେମିତି ଲଗାଇବ। ତାପରେ ଏତିକି ସରିଗଲା ପରେ ଗଛର ଟ୍ରଙ୍କ ତାକୁ ବ୍ରାଉନ୍ କଲର୍ରେ କରିବା, ନ ବ୍ଲାକ୍ କଲର୍ କଲେ ହେବ, ନ ବ୍ଲାକ୍ ବ୍ରାଉନ୍ ମିଶେଇ କଲେ ମଧ୍ୟ ହେବ। ବର୍ତ୍ତମାନ ଦେଖ ବ୍ଲାକ୍ ବ୍ରାଉନ୍ ମିଶେଇକି ମୁଁ କରୁଛି। ଏଇଭଳି ଭାବରେ ତୁମେ ଚେଷ୍ଟା କରିବା ପାଇଁ ବ୍ରାଉନ୍ରେ କରିସାରିଲା ପରେ ବ୍ଲାକ୍ କଲର୍ରେ ତା'ର ଆଉଟଲାଇନ୍ କରିବ, ଆଉ ଟିକେ ସେଡିଂ ଟିକେ ଦେଇଦେବ। ଏମିତି କରିସାରିଲା ପରେ ଆମର ଅଏଲ୍ ପାଷ୍ଟେଲ୍ସ କଲର୍ ଦ୍ୱାରା ଟ୍ରିଟି ଆମର କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ଦ୍ୱିତୀୟ ପ୍ରକାର ଟ୍ରିକ୍ରେ ଶିଖିବା, ସେଥିପାଇଁ ମୁଁ ବ୍ଲାକ୍ କଲର୍ ଡ୍ରଇଂ ସିଟ୍ ନେଇଛି। ଆଉ ଦେଖ ଏ ବିଶେଷ ପ୍ରକାର ପଲିଥିନ୍ ଯେଉଁ ଗୋଲ ଗୋଲ ଅଛି, ଆମେ କିଛି ଜିନିଷ ମଗାଇଲେ ତା'ର କଭର ଆକାରରେ ଆସେ, ତାକୁ ଆମେ ଅଳ୍ପ ଖଣ୍ଡେ ନେବା। ତାକୁ ଦେଖ କଇଁଚିରେ କାଟିକି ଛୋଟ ଖଣ୍ଡେ ନେବା, ତା'ର ବ୍ୟବହାର କରିବା। ଏ ଗୋଟେ ପ୍ରକାର ମେଥଡ଼ରେ ଟ୍ରି ହେବ, ସୁନ୍ଦର ମଧ୍ୟ ଲାଗିବ। ତୁମେ ଏହାକୁ ଟ୍ରାଏ କରିବ। ଏଥିରେ ଏଇ ଯେଉଁ ଟ୍ରିଟି କରିବା, ଏଥିପାଇଁ ପୋଷ୍ଟର କଲର୍ ଚାରି ପାଞ୍ଚଟି, ଆଉ ଦୁଇଟି ତୁଳି, ଆଉ ଏଇ ଏଇ ପ୍ରକାରର ପଲିଥିନ୍ଟି ବ୍ୟବହାର କରାଯିବ। ତୁମମାନେ ମଧ୍ୟ ଏଭଳି ବ୍ୟବହାର କରିବ। ପ୍ରଥମେ ତୁମମାନେ ଜାଣିବା ପାଇଁ କଲର୍ ତୁମ ଆଗରେ ଥୁଆଗଲା। ବର୍ତ୍ତମାନ ଦେଖ କେମିତି ମୁଁ ଛୋଟ ଖଣ୍ଡ ପଲିଥିନ୍କୁ ହାତରେ ଗୋଡ଼େଇକି ଧରୁଛି, ସେଭଳି ଭାବରେ ଧରିବ। ତାକୁ ତୁଳି ଦ୍ୱାରା ଆମେ ସେତେବେଳେ କଲର୍ଟା ଲାଇଟ୍ରୁ ଡିପ୍ କିମ୍ବା ଡିପ୍ରୁ ଲାଇଟ୍ କରିବା, ମୁଁ ବର୍ତ୍ତମାନ ଲାଇଟ୍ରୁ ଡିପ୍ କରିବି, ତେଣୁ ୟେଲୋ କଲର୍ଟିକୁ ପୋଷ୍ଟର କଲର୍ ତାକୁ ଏଇ ପଲିଥିନ୍ରେ ଲଗାଇଲି। ତାପରେ ଦେଖ ମୁଁ କେମିତି ଛାପୁଛି, ଏଇଭଳି ଭାବରେ ଛାପିବ, ଦେଖ କେମିତି ଦେଖାଗଲା। ତୁମମାନେ ମଧ୍ୟ ଏଇଭଳି ଭାବରେ କରିବ। ତାକୁ ଟାଇଟ୍ କି ଟିକେ ଫିଟିକି ଧରିବାକୁ ପଡ଼ିବ। ୟାପରେ ଲାଇଟ୍ ଗ୍ରୀନ୍ ମୁଁ ବ୍ୟବହାର କରିବି, ସେମିତି ପୂର୍ବରୁ ଯେମିତି ତୁଳିରେ ୟେଲୋ କଲର୍ ଅଣା ହୋଇଥିଲା ସେମିତି ଆଣିବା, ବା ତୁମେମାନେ ମଧ୍ୟ ଆଣିବ। ତା'ପରେ ତାକୁ ଲାଇଟ୍ ଗ୍ରୀନ୍ କଲର୍ ତା ଉପରେ ଲଗାଇକି ତାକୁ ପୁଣି ଛାପିବା। ଛାପିଲା ବେଳେ ଟିକେ ଧ୍ୟାନ ଦେବ, ଏ କଥାଟା ତୁମେ ଡାହାଣ ହାତରେ କରିବ, ତୁମକୁ ସୁବିଧା ହେବ।
ଗଛ ଆକାରରେ ହେବା ଦରକାର। ତଳ ଆଡ଼ୁ ଟିକେ ଚଉଡ଼ା ଆକାରରେ ହେଇକି ଉପର ଆଡ଼କୁ ଅଳ୍ପ ସାନ ହେଲେ ଅଳ୍ପ ଚଉଡ଼ା ହେଲେ ମଧ୍ୟ ଚଳିବ। ବର୍ତ୍ତମାନ ଦେଖ ଏବେ ଡିପ୍ ଗ୍ରୀନ୍, ତାକୁ ସେଇଭଳି ଭାବରେ ପୁଣି ଛାପିବେ, ତୁମେ ଏଇଭଳି ଭାବରେ ଛାପିବ। ଦେଖ ବର୍ତ୍ତମାନ ହେଇଗଲା ଗଛ। ଯେହେତୁ ଏଇଟା ବ୍ଲାକ୍ ପେପର୍, ତେଣୁ ବ୍ଲାକ୍ରେ ଗଛର ଟ୍ରଙ୍କଟି କଲେ ଭଲ ଦେଖାଯାଏ ନାହିଁ, ତେଣୁ ମୁଁ ଏଠି ବ୍ରାଉନ୍ କଲର୍ ବ୍ୟବହାର କରିବି। ତୁମମାନେ ମଧ୍ୟ ବ୍ରାଉନ୍ କଲର୍ ବ୍ୟବହାର କରିବ। ବ୍ରାଉନ୍ କଲର୍ରେ ସାମାନ୍ୟ ୟେଲୋ କିମ୍ବା ହ୍ୱାଇଟ୍ ମିଶାଇକି ବ୍ୟବହାର କଲେ ମଧ୍ୟ ଭଲ ଲାଗିବ। ଦେଖ ଇଏ ଗୋଟେ ମେଥଡ଼ରେ ଟ୍ରି ହେଲା। ସେମାନେ ନିହାତି ଭାବରେ ଏହାକୁ କରିବ, ମୋର ବିଶ୍ୱାସ ତୁମକୁ ଏ ଟ୍ରି ଗୁଡ଼ିକ ଭଲ ଲାଗିବ। ଗହଳିଆ ପତ୍ରମାନଙ୍କ ଭିତରେ ଟିକିଏ ଟିକିଏ ଆମେ ଦେଖିବାକୁ ଚେଷ୍ଟା କରିବା, ସେମିତି ନ କଲେ ମଧ୍ୟ ଚଳିବ। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହୋଇଗଲା ପୋଷ୍ଟର କଲର୍ର ଟ୍ରି। ଆଉ ଟିକିଏ ସୁନ୍ଦର ଲାଗିବା ପାଇଁ ତଳେ ସେଇ ମୁଁ ଯେମିତି କରୁଛି ତୁମେମାନେ ଦେଖିକି ଏଭଳି ଭାବରେ କରିବ, ଆଉ ଟିକିଏ ସୁନ୍ଦର ଲାଗିବ। ବର୍ତ୍ତମାନ କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ଦେଖିପାରୁଛ ଚାରୋଟି ଫେବ୍ରିକ୍ରିଲ୍ କଲର୍ ଆଉ ଦୁଇଟି ତୁଳି ଦ୍ୱାରା କେମିତି ଆଉ ଗୋଟେ ପ୍ରକାରର ଆଉ ଗୋଟେ ମେଥଡ଼ର ଟ୍ରି କରିବା। ପ୍ରଥମେ ଟ୍ରିର ବ୍ରାଞ୍ଚେସ୍, ଟ୍ରଙ୍କ ଏସବୁ କରିଦେବା ବ୍ଲାକ୍ କଲର୍ରେ। ଗଛର ଶାଖା ପ୍ରଶାଖା ଯେତେ ଦେଖାଇଲେ ବା ଯେତେ କରିପାରିବ ସରୁ ସରୁ ଭଲ ଲାଗିବ, କିନ୍ତୁ ତୁମ ସାମର୍ଥ୍ୟ ଆଉ ଶିକ୍ଷା ଅନୁସାରେ ତୁମେ କରିବ। ଅଧିକା କରିବା କିଛି ଆବଶ୍ୟକତା ବି ମଧ୍ୟ ନାହିଁ, ବେଳେବେଳେ ଅଧିକା କରୁ କରୁ ଭୁଲ ହୋଇଯାଏ, ରିଜେକ୍ଟ ହୋଇଯାଏ, ତେଣୁ ଦେଖି ଯାଇକି କରିବ ଯେମିତି ସୁନ୍ଦର ଲାଗିବ ତା ଉପରେ ବିଶେଷ ଗୁରୁତ୍ୱ ଦେବ। ବର୍ତ୍ତମାନ ଆମେ ବ୍ଲାକ୍ କଲର୍ରେ ଏ କାମଟି ସରିଲା ପରେ ଗଛ ଅତର ବ୍ରାଞ୍ଚେସ୍ ଏସବୁ ସରିଲା ପରେ ବର୍ତ୍ତମାନ କଲର୍ କରିବା। ଏଥିପାଇଁ ଫ୍ଲାଟ୍ ବ୍ରଶ୍ଟି ମୁଁ ନେଇଛି, ଝାଡ଼ୁ ବାରିଲା ବ୍ରଶ୍ ବୋଲି କହିଲେ ଦୋକାନବାଲା ଦେଇଦେବ। ଦେଖ ଡିପ୍ ବ୍ଲୁରେ ପ୍ରଥମେ ମୁଁ କେମିତି ତାକୁ ରଙ୍ଗ ଦେଉଛି ଦେଖିବା। ପ୍ରଥମେ ତୁମେ ମଧ୍ୟ ଡିପ୍ ବ୍ଲୁରେ ଦେବ, ଡିପ୍ ବ୍ଲୁ କଲର୍ଟି ଦେବ ତୁଳିରେ। ଡିପ୍ ବ୍ଲୁ କଲର୍ ପରେ ଆମେ ଗ୍ରୀନ୍ କଲର୍ ନେବା। ମୁଁ ଦୁଇ ପ୍ରକାରର ଗ୍ରୀନ୍ କଲର୍ ଏଠି ବ୍ୟବହାର କରୁଛି, ଗୋଟେ ହେଉଛି ଲାଇଟ୍ ଗ୍ରୀନ୍ ଆଉ ଗୋଟେ ଡିପ୍ ଗ୍ରୀନ୍। ବର୍ତ୍ତମାନ ତୁମେ ଆଗ ଲାଇଟ୍ ଗ୍ରୀନ୍ ନେଲେ ହେବ, ଆଗ ଡିପ୍ ଗ୍ରୀନ୍ ନେଲେ ମଧ୍ୟ ହେବ, ତୁମ ସୁବିଧା ଅନୁସାରେ ତୁମେ ନେବ। ଇଏ ମଧ୍ୟ ଗୋଟେ ଟ୍ରି କରିବାର ମେଥଡ଼। ଖୁବ୍ ଅଳ୍ପ ସମୟରେ ଏମିତି ଭଲ ଭାବରେ ସୁନ୍ଦର କାମ ହୋଇପାରିବ ଏଇ ମେଥଡ଼ ଦ୍ୱାରା। ତୁମେ ସିନେରୀ କଲାବେଳେ ଯଦି ବଗିଚା କି ଜଙ୍ଗଲ ଏଇ ଟାଇପ୍ର କିଛି ଦେଖିବାକୁ ଚାହୁଁଛ, ତାହେଲେ ଏଇ ମେଥଡ଼ରେ ଏଇସବୁ ଟ୍ରି ଗୁଡ଼ିକ କରିପାରିବ, ଶୀଘ୍ର ଶୀଘ୍ର ହେବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଏବେ ବର୍ତ୍ତମାନ ଦେଖ ଡାର୍କ ଗ୍ରୀନ୍ ତାକୁ ବ୍ୟବହାର ମୁଁ କରୁଛି,
ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଲ୍ୟାଣ୍ଡ ପର୍ସନରେ ମାନେ ଗଛର ତଳପଟକୁ ମୁଁ ସେଇ ଶୁଖିଲା ଯେଉଁ ସରିଯାଇଥିବା ପ୍ରାୟ ତୂଳିଟିକୁ ମୁଁ ଜଷ୍ଟ ହାଲକାରେ ଟିକେ ଟିକେ ଏମିତି ଷ୍ଟ୍ରୋକ୍ ଦେଉଛି। ତୁମେମାନେ ମଧ୍ୟ ସେଭଳିଆ ଦେବ। ସୁନ୍ଦର ଲାଗିବା ପାଇଁ ଭାଓଲେଟ୍ କଲର୍ ବ୍ୟବହାର କରିବି। ତୁମେ ଭାଓଲେଟ୍ କଲର୍ ବଦଳରେ ପିଙ୍କ କଲର୍, ଅରେଞ୍ଜ କଲର୍, ରେଡ଼୍ କଲର୍ ଏସବୁ କଲର୍ ମଧ୍ୟ ବ୍ୟବହାର କରିପାରିବ। ଦେଖ ସାମାନ୍ୟ ଭାବରେ ହାଲକାରେ ଦିଆହେବ, ଆଡ଼ୁ ସୁନ୍ଦର ଲାଗିବ ନିହାତି ଭାବରେ। ବର୍ତ୍ତମାନ ଏଥିସହିତ ଆଜି ତିନି ପ୍ରକାରର ଗଛ ଚିତ୍ର ବା ଗଛ ପେଣ୍ଟିଂ ଆମେ ଆଜି ଶିଖିଲେ। ତୁମାନେ ମନ ଦେଇ କରିବ, ମତାମତ ଜଣାଇବ କେମିତି ଲାଗିଲା। ଧନ୍ୟବାଦ। ଲାଇକ୍ ଟିକେ କରି ଆମକୁ ଉତ୍ସାହିତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ପାଆନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ସେୟାର କରିବାକୁ ଯେମିତି କେହି ଭୁଲି ନ ଯାଆନ୍ତୁ।